ଓଡ଼ିଶାରେ ନିଆରା ଭସାଣୀ ଭାବେ ପରିଚିତ ରାଜନଗର ମା ଦୁର୍ଗାଙ୍କ ଭସାଣୀ ହଂସୁଆ ନଦୀରେ ଶେଷ ହୋଇଛି। ପାରମ୍ପରିକ ବାଦ୍ୟ ନୃତ୍ୟ ଓ ହରିବୋଲ ହୁଳହୁଳି ମଧ୍ୟରେ ମାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଭକ୍ତ। ମା ଦୁର୍ଗାଙ୍କୁ ଦେବୀ ଘରୁ ଗୋପାଳମାନେ କାନ୍ଧରେ ବୋହି ବଜାର ପରିକ୍ରମା କରିଥିଲେ। ପରିକ୍ରମା ପରେ ହଂସୁଆ ନଦୀରେ ଥିବା ସୁସଜ୍ଜିତ ଡଙ୍ଗାରେ ମା ବସି ନଦୀରେ ସାତଘେରା ଚାପ ଖେଳିଥିଲେ। ମା ଦୁର୍ଗାଙ୍କ ସହ ବନଦୁର୍ଗା ଗୋପାଳପୁର ମା ସାରଳା ଓ ଗଙ୍ଗାମାତା ଚାପ ଖେଳ ମାଧ୍ୟମରେ ବିସର୍ଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। या देवी सर्वभूतेषु शक्ति रूपेण संस्थिता नमस्तस्यै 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 नमः नमः। आज होची माँ दुर्गती नासिनी भसाणी यात्रा भसाणी उत्सव। केन्द्रापड़ा जिला राजनगर कथा जदि कह निश्चिंत भाव नियारा परंपरा नियारा ढंग से भसाणी यात्रा पालन कराए तेज आम अच्छू राजनगर अंचल अच्छू आम सहित अच्छा श्रद्धालु अच्छा सीधा सड़क कैमेरा पर्सन कह चित्र जदि देखे पार्थे तेल निश्चिंत भाव हजार हजार भक्त ନିଆରା ଢଙ୍ଗରେ ପାଳନ କରାଯାଏ। ବିଭିନ୍ନ ପୂଜା ମଣ୍ଡପର ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବିଭିନ୍ନ ମା ଓ ଦେବାଦେବୀଙ୍କୁ ଯେଉଁ ଅଛନ୍ତି ପ୍ରତ୍ୟେକ ମଣ୍ଡପର ଦେବାଦେବୀମାନେ ଆସିଥାନ୍ତି। ଏଠି ପାଣି ଭିତରେ ଚାପ ଖେଳାଯାଏ, ଚାପ ଖେଳି ମାଆଙ୍କୁ ବିଦାୟ ଦିଆଯାଏ। କାରଣ ମାଆ ପ୍ରତ୍ୟେକ ଡଙ୍ଗାରେ ମାଆଙ୍କୁ ନିଆଯାଇଥାଏ। ଚାପ ଖେଳି ହଣ୍ଟ ହୁଳହୁଳି ବାଦ୍ୟ ସଂକୀର୍ତ୍ତନ ସହିତ ମାଆଙ୍କୁ ବିଦାୟ ଦିଆଯାଏ। ଏଠି ସାତ ଥର ପାଣି ଘେରାରେ ମାଆଙ୍କୁ ବୁଲାଯାଇ ଶେଷରେ ବିସର୍ଜନ କରାଯାଏ। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଦିନ ହେଲାଣି ଏ ପରମ୍ପରା କିଭଳି ଭାବେ ପାଳନ କରାଯାଏ? ଇଏ ଶହ ଶହ ବର୍ଷ ପୂର୍ବରୁ ହେଉଛି। ଆମର ଶୈଳନାରାୟଣ ଭଞ୍ଜଦେଓ, ତାଙ୍କ ବାପା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସିଏ ଏଠି କଳଦୀପ ଗୋଟା ଗଡ଼ ଥିଲା, ତାକୁ ଜୟ କରି ଆସି ଏଠି ବିଶ୍ରାମ କରିଥିଲେ ଏବଂ ସେଇଠି ଦୁର୍ଗା ଦେବୀଙ୍କୁ ସ୍ଥାପନ କରିଥିଲେ। ସେଇଦିନଠାରୁ ପ୍ରାୟ ସହସ୍ରାଧିକ ବର୍ଷ ପୂର୍ବରୁ ଏ ପର୍ବ ପାଳନ ଏବଂ ଏଇଟା ରାଜକୀୟ ବିଧିନୀତିରେ ପ୍ରଣାମ କରେ। ଦେଖିପାରୁଥିବେ ସିଧା ତାଜା ଚିତ୍ର ଦେଖେଇବି, ଗୋଟିଏ ଡଙ୍ଗା ନୁହେଁ, ବିଭିନ୍ନ ଡଙ୍ଗାରେ ଏପରିକି ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛି। କାରଣ ଯେହେତୁ ପାଣିରେ ଚାପ ଖେଳାଯାଏ, ପାଣିରେ ଅଘଟଣ ଘଟିବାର ସମ୍ଭାବନା ଦେଖି ପ୍ରଶାସନିକ ସ୍ତରରେ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଏ ଏବଂ ବିଭିନ୍ନ ଡଙ୍ଗାରେ ବିଭିନ୍ନ ମୃଣ୍ମୟ ମୂର୍ତ୍ତି ମୂର୍ତ୍ତି ଡଙ୍ଗାରେ ଆସନ୍ତି ଏବଂ ଚାପ ଖେଳନ୍ତି। ଚାପ ଖେଳି ଦର୍ଶନ ଦିଅନ୍ତି, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। କାରଣ ନଦୀରେ ଦୁଇ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କାରଣ ସମସ୍ତେ ମାଆଙ୍କ ଶେଷ ଦର୍ଶନ ପାଇଁ ଉତ୍ସାହର ସହିତ ଚାହିଁ ରହିଥାନ୍ତି କିଭଳି ଭାବେ ମାଆ ତାଙ୍କୁ ଚଳିତ ବର୍ଷ ବିଦାୟ ଦେଇ ପୁଣି ଆଗାମୀ ବର୍ଷ ମାଆ ତାଙ୍କ ପାଖକୁ ଫେରି ଆସିବେ। ପୁଣି ସେଇ ଭକ୍ତି, ସେଇ ଆଡ଼ମ୍ବର, ସେଇ ମନ ଖୁସିକି ନେଇ ରହିବେ ଆସିଛି। କ'ଣ କହିବେ ଆପଣ କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ ନିଆରା ପରମ୍ପରା ନିଆରା ଅନୁଭୂତି ରହିଛି, ଯେଉଁ ଚାପ ଖେଳ ରହିଛି କିଭଳି ଭାବେ କରାଯାଏ? ଆଜ୍ଞା, ଇଏ ବହୁତ ଆମର ଜନ୍ମ ନଥିଲା, ଇଏ ଦୁର୍ଗା ପୂଜା ଆରମ୍ଭ ହେଲାଣି କନିକାରାଜ ସାହେବଙ୍କ ଅମଳରୁ ବହୁତ ଆରମ୍ଭ ରହୁଛି। ଦୁଇ ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ତେଣୁ ଏ ବର୍ଷ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସିକରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ଚାପ ଖେଳ ଦୁଇଟା ଡଙ୍ଗା ଜଏଣ୍ଟ ହେଇକି ମାଆ ଦୁର୍ଗାଙ୍କୁ ମଝି ନଈରେ ହାତ ଧର ପରିକ୍ରମ କଲା ପରେ ଭସାଣୀ କରାଯାଏ। ଆଉ ଆମର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱାଇସି ମହୋଦୟ ଆଉ ସମ୍ପାଦକ ପ୍ରଭାତ ରଞ୍ଜନ ମିଶ୍ର। ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଦୁଇଟି ଡଙ୍ଗା ଜଏଣ୍ଟ କରାଯାଇଛି ଏବଂ ମାଆଙ୍କୁ ସେପଟେ ଯେଉଁ ଡଙ୍ଗା ରହିଛି ସେଠି ମାଆଙ୍କୁ ସ୍ଥାପନ କରାଯାଇଛି। ଏ ଯେଉଁ ଦୁଇଟି ଡଙ୍ଗା ଜଏଣ୍ଟ କରାଯାଇଛି, ପାଉଁଶ ପକାଇ ରସି ବନ୍ଧାଯାଏ, ଦୁଇଟି ଡଙ୍ଗା ଜଏଣ୍ଟ କରାଯାଏ, ଏକାଥରେ ଦୁଇଟି ଡଙ୍ଗା ଏଠି ଗତି କରୁଛି। ଏପଟ ଦୃଶ୍ୟ ଯଦି ଦେଖାଇବି ନିଶ୍ଚିତ ଭାବରେ ଅନ୍ୟ ଏକ ଯେଉଁ ଭୁଟୁଭୁଟି ଗୋଟେ ରହିଛି ସେଥିରେ ମଧ୍ୟ ବିଭିନ୍ନ ମୃଣ୍ମୟ ମୂର୍ତ୍ତି ଆସୁଛନ୍ତି, ପଛପଟରେ ମଧ୍ୟ ଦୃଶ୍ୟ ଦେଖାଯାଉଛି। ନିଶ୍ଚିତ ଭାବରେ ଇଏ ହେଉଛି ଅନୁଭୂତି, ଗୋଟେ ନିଆରା ଅନୁଭୂତି। କାରଣ ସାରା ଭାରତବର୍ଷରେ ଏଭଳି ଚାପ ଖେଳ ବିଭିନ୍ନ କମ୍ ଜାଗାରେ, ବହୁ କମ୍ ଜାଗାରେ ହୁଏ। କାରଣ ରାଜନଗର ପ୍ରସିଦ୍ଧ, କେନ୍ଦ୍ରାପଡ଼ା ଜିଲ୍ଲା ଯଦି କଥା କହିବା ଦୁର୍ଗା ପୂଜା ଚାପ ଖେଳ ପାଇଁ ପ୍ରସିଦ୍ଧ। ଏଠି ହଜାର ହଜାର ଭକ୍ତ ଆସନ୍ତି, ଆମ ସହିତ ଅଛନ୍ତି ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ କହିବେ ସାର୍ କିଭଳି ଭାବେ ପ୍ରଶାସନିକ ସ୍ତରରେ କ'ଣ ସବୁ ସଜବାଜ କରାଯାଇଛି? ପ୍ରଶାସନିକ ସ୍ତରରେ ଆମର ଆଜି ଯେଉଁ ଚାପ ଖେଳ ମାଧ୍ୟମରେ ରାଜନଗରର ଯେଉଁ ଐତିହାସିକ ଭସାଣୀ ଦୁର୍ଗାପୂଜାଙ୍କର ଐତିହାସିକ ଭସାଣୀ ଦୁର୍ଗାପୂଜା ରହିଛି, ତା ପାଇଁ ପ୍ରଶାସନ ସମସ୍ତ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା କରାହୋଇଛି ଏବଂ ତା ସହିତ ମଧ୍ୟ ଆମର ଯେଉଁ ବୋଟ୍ ମଧ୍ୟ ସ୍ପେଶାଲ ବୋଟ୍ ଗୋଟେ ଫାୟାର ବୋଟ୍ ଚାଲୁଛି। ପୋଲିସର ସମସ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଯେତେଗୁଡ଼ିକ ମେଢ଼ ଅଛି, ମେଢ଼ର ଭସାଣୀ ସମୟରେ ଯେମିତି କିଛି କୌଣସି ଅଘଟଣ ନ ହୁଏ ସେଥିପାଇଁ ଆମେ ନିଶ୍ଚିତ ସଜାଗ ଅଛୁ। ଦେଖିପାରୁଥିବେ ଯଦି ନଦୀ କଡ଼ର ଦୃଶ୍ୟ ଦେଖିପାରୁଥିବେ, ଭକ୍ତ ଅନେକ ମାଆ ଭଉଣୀମାନେ ଅଛନ୍ତି, ସେମାନେ ମାଆଙ୍କ ଦର୍ଶନ
ଶେଷ ବିଦାୟ ଦେଉଛନ୍ତି। କାରଣ ମା ସାତ ଥର ଏହି ନଦୀରେ ବୁଲିଲା ପରେ ଶେଷ ବିଦାୟ ଦେବେ ବା ବିସର୍ଜନ ହେବେ। ତେଣୁ ଅନ୍ୟ ପାର୍ଶ୍ୱରେ ମଧ୍ୟ ହଜାର ହଜାର ଭକ୍ତାଳୁ ମଧ୍ୟ ଅଛନ୍ତି, ଉପସ୍ଥିତ ରହିଛନ୍ତି। ସମସ୍ତେ ମାଙ୍କ ସେହି ଶେଷ ଦର୍ଶନ ପାଇଁ ଆକୁଳ ମଧ୍ୟ ରହିଛନ୍ତି, ଝାସ ଦର୍ଶନ ଦେଖୁଛନ୍ତି। କାରଣ ମା ଆଜି ବିଦାୟ ଦେବେ ତାଙ୍କ ଠାରୁ, ପୁଣି ଆସନ୍ତା ବର୍ଷ ଆସିଲେ ପୁଣି ଯଦି ଧୁମଧାମରେ ପାଳନ କରାଯାଏ। କାରଣ ଗତ ଦୁଇ ବର୍ଷ ଧରି କୋଭିଡ ଯୋଗୁଁ ଯେଉଁଭଳି କଟକଣା ଯୋଗୁଁ ଦୁଇ ବର୍ଷ ଯୋଗୁଁ ଏଠି ପାଳନ ହୋଇପାରୁନଥିଲା, ଆଜି ସେ ତା ସେ ଯେଉଁ ଦୁଇ ବର୍ଷ ପରେ ମନସ୍କାମନା, ସେ ଯେଉଁ ଦୁଇ ବର୍ଷ ପୁରୁଣା ଆଶା ଆଜି ପୂରଣ ହୋଇଯାଏ ବୋଲି କହିପାରିବା। ଯଦି ଜଗତଜନନୀଙ୍କର ଆଶା ରହେ, ଭରସା ରହେ, ଆଶୀର୍ବାଦ ରୁହେ, ନିଶ୍ଚିନ୍ତ ଭାବରେ ଆଗାମୀ ବର୍ଷ ଆଉ ଥରେ ମା ଆସିଲେ ପୁଣି ଚାପ ଖେଳ ହେବ, ପୁଣି ଶେଷ ବିଦାୟ ଦେବେ। ନିଶ୍ଚିନ୍ତ ଭାବରେ ମାଙ୍କ ଆଶୀର୍ବାଦ ସମସ୍ତେ ଶୁଭ କାମନା କରିବେ, କାରଣ ଆଜି ହେଉଛି ଶେଷ ଭସାଣୀ ଯାତ୍ରା ବୋଲି କହିପାରିବା। ରାଜନଗର ସରୋଜ ରଥ, ନ୍ୟୁଜ୍ 7।